ଉଠିଲା ଭେଣ୍ଟିଲେଟରରୁ ବାହାରିଲା, ସିଏ ତ ନିଜକୁ କହିଲା ମୁଁ ଦିଲ୍ଲୀପ ସାମନ୍ତରାୟ, ଦେନ୍ ଦି କନ୍ଫ୍ଲିକ୍ଟ। କିନ୍ତୁ ଆ ଫ୍ୟାମିଲି ତ ଏବେ ବି ଡିସ୍ପ୍ୟୁଟ୍ କରୁନାହାନ୍ତି, ଆ ଫ୍ୟାମିଲି ଡିସ୍ପ୍ୟୁଟ୍ କରୁନାହାନ୍ତି, ଡିସ୍ପ୍ୟୁଟ୍ କରୁନାହାନ୍ତି ଆମେ କେମିତି କରିବା? ଡିସ୍ପ୍ୟୁଟ୍ ହେଲେ ସିନା ଦିନେ କରା ହବ, ସବୁ ବର୍ଡର ତ ବିଟନ୍ତୁ। ଏମର୍ଜେନ୍ସି କଲ୍, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ଯାହାକୁ ଆମେ ଜ୍ୟୋତି ମଲ୍ଲିକ ବୋଲି ଭାବୁଥିଲୁ, ସିଏ ନିଜକୁ ଦିଲ୍ଲୀପ ସାମନ୍ତରାୟ ବୋଲି ଆଇଡେଣ୍ଟିଫାଏ କରିଛି। ପ୍ଲିଜ୍ କମ୍ ଆଣ୍ଡ ଆସେସ୍ ଦି ପେସେଣ୍ଟ, ସିଏ ସାଇକୋଟିକ୍ ଅଛି କି, ଡେଲିରିୟମ୍ରେ ଅଛି କି, ଔଷଧର ଓଭରଡୋଜ୍ରେ କଥା ହେଉଛି କି, କି ଟ୍ରମା, କି ତା ସାଙ୍ଗ ସେଇ ଆଇସିୟୁରେ ଚାରି ଜଣ ଥିଲେ, ସେ ଡେଥ୍ କରିଯାଇଛି, ସେ ନିଜକୁ ସେମିତି ଆଇଡେଣ୍ଟିଫାଏ କରୁଛି। କାହିଁକି ଆମେ କେସେସ୍ ଦେଖୁଛୁ ଏମିତି ହେଉଛି। ସୋ ଇମିଡିଏଟଲି ଆଇ କେମ୍ ଫରୱାର୍ଡ, କଥାଟା ବୁଝିଲୁ, ଏଭ୍ରିବଡି ୱାଜ୍ ଦେୟାର, ଦି ଫ୍ୟାମିଲିକୁ ଡାକିଲୁ, ଉଭୟ ଦି ଫ୍ୟାମିଲିକୁ ଡାକିଲୁ, କାହିଁକି ଯଦି ବି ଗୋଟେ କଣ୍ଟ୍ରୋଭର୍ସି ହେଉଛି ଦୁଇ ଜଣ ସେଇଠି ଠିଆ ହେବାକୁ ପଡିବ। ସୋ ଏଭ୍ରି ଡିଟେଲ ଯୋଉଟା ଆମକୁ ପଚାରିଲା, ସେ ଦିଲ୍ଲୀପ ସାମନ୍ତରାୟ ଡିଟେଲ ଦେଲା, ଇନକ୍ଲୁଡିଂ କେବେ ବାହା ହେଇଛି, କୋଉଠି ପାଠ ପଢ଼ିଥିଲା, କେତେ ଭାଇ ଭଉଣୀ, ମା କୋଉଠି ଅଛନ୍ତି, ବାପା କୋଉଠି ଅଛନ୍ତି, ତା ଆଡ୍ରେସ, ଏଭ୍ରିଥିଙ୍ଗ, ଯୋଉଟା ଗୋଟେ ସାଙ୍ଗ କି କ୍ଲୋଜେଷ୍ଟ ଫ୍ରେଣ୍ଡ ବି କହିପାରିବନି। ଉଭୟଙ୍କ ଫ୍ୟାମିଲି ଥିଲେ ସେଇଠି, ସେଇଠି ଜ୍ୟୋତି ମଲ୍ଲିକଙ୍କ ବାପା ଯିଏ ଆକୁ ଭାବୁଥିଲେ କି ଇଏ ଜ୍ୟୋତି ମଲ୍ଲିକ, ସେଇଠୁ ତାଙ୍କ ମୁଣ୍ଡରେ ଡାଉଟ ହେଲା, ହେଲେ ବି ସେ ସିଓର ନଥିଲେ। କିନ୍ତୁ ଦିଲ୍ଲୀପ ସାମନ୍ତରାୟର ଯୋଉ କଜିନ୍ ବ୍ରଦର ଥିଲେ, ଭାଇ ଥିଲେ, ସେ ପୁରା ସିଓର ହେଇଗଲେ କି ଇଏ ହେଉଛି ଦିଲ୍ଲୀପ ସାମନ୍ତରାୟ, ଆଉ ସେଇଠି ସେ ନିଜ ଭାବିଲେ ବି କି କେଉଁଠି କେଡ଼େ ଗୋଟେ ଭୁଲଟା ହେଇଛି। କିନ୍ତୁ ଜ୍ୟୋତି ମଲ୍ଲିକ, ଦେଖନ୍ତୁ, ଜ୍ୟୋତି ମଲ୍ଲିକଙ୍କ ବାପା ଭାବୁଥିଲେ କି ମୋ ପୁଅ ବଞ୍ଚିଛି, ମରି ଗୋଟେ ବ୍ଲାଷ୍ଟ ହେଲା, ସିରିୟସ୍ ଥିଲା, ଆଜି ବଞ୍ଚିବା କଣ୍ଡିସନରେ ଆସିଛି। ତାକୁ ଯେତେବେଳେ ସଡନ୍ଲି ସେ ନ୍ୟୁଜ୍ଟା ମିଳିଲା କି ତାଙ୍କ ପୁଅ ଏଇଟା ନାହିଁ, ସେ ଆଉ କିଏ, ଇଟ୍ ଇସ୍ ଏ ସକିଂ ନ୍ୟୁଜ୍। ଆପଣଙ୍କୁ ବି ସକ୍ ମିଳିବ, କେହି ବି ଗୋଟେ ଇମୋସନାଲ ଟର୍ମେଲ ଆମକୁ ବୁଝିବାକୁ ପଡ଼ିବ ଲୋକର ଇମୋସନ୍ସ, ସବୁ ଜିନିଷ ଆମେ ସୁପରଫିସିଆଲି ଭାବିଦେଲେ ହେବ ନାହିଁ। ଆଜ୍ ଡକ୍ଟର୍ସ, ଆଜ୍ ହ୍ୟୁମାନ ବିଙ୍ଗ୍, ଟୁ ଅଣ୍ଡରଷ୍ଟାଣ୍ଡ କି କେତେ ସାଇକୋଲୋଜିକାଲ ଟ୍ରମା, ଗୋଟେ ବୁଢ଼ା ଲୋକ ହଉ, ତାଙ୍କ ପୁଅ ମରିଯାଇଛି କି ଭାଇ ମରିଯାଇଛି, ଇଟ୍ ଇସ୍ ଭେରି ସିରିୟସ୍, ହି କୁଡ୍ ନଟ୍ ହ୍ୟାଣ୍ଡେଲ ଇଟ୍। ସେଠି ଯେତେବେଳେ ଦି ଫ୍ୟାମିଲିଙ୍କର ବିବାଦ ହେଲା, ଆମେ ଦେଖିଲୁ କି ପେସେଣ୍ଟକୁ ଟିକେ ଟେନସନ୍ ହେଇଗଲାଣି। ଦେଖନ୍ତୁ, ଇଏ କହୁଛି ଇଏ ମୋ ପୁଅ, ସିଏ କହୁଛି ଇଏ ମୋ ଭାଇ, ଇଟ୍ସ ଏ ଭେରି ଭେରି ବ୍ୟାଡ୍ ଥିଙ୍ଗ, ଆଉ ସିଏ ବେଶୀ କିଛି କହିପାରୁନାହାନ୍ତି। ଇମିଡିଏଟଲି ଆମେ ତାଙ୍କୁ ଏଇଠି ଆଣିଲୁ, ସେବେ ବି ବାପା କହିଲା, ମାନେ ଯୋଉ ଆମର ଜ୍ୟୋତି ମଲ୍ଲିକ ବାପା ବାର ବାର କହୁଛନ୍ତି ତା ଗୋଡ଼ରେ ଗୋଟେ କଳା ଯାଇ ଅଛି, ଯୋଉଟା ମୋ ପୁଅ ଥିଲା, କିନ୍ତୁ ଇଏ ଦିଲ୍ଲୀପ ସାମନ୍ତରାୟ ଓଡ଼ିଆ କଥା କହୁଛି, ମାନେ ଗୋଟେ କନଫ୍ୟୁଜନ୍ ଆସିଗଲା। କନଫ୍ୟୁଜନ୍ରେ ବି ମାନେ ଏକ୍ସେପ୍ଟ କଲେନି କି ଏଇଟା ମୋ ପୁଅ ନାହିଁ, ଆଉ ମୋ ପୁଅ ଅଲରେଡ଼ି 3 ଦିନ ଆଗରୁ ଏକ୍ସପାୟାର କରିଯାଇଛି, ଆଉ ତାକୁ ଆମେ କ୍ରିମେଟ୍ କରାହେଇଯାଇଛି। ସୋ ଏଇ କନଫ୍ୟୁଜନ୍ ହେଲା। କିନ୍ତୁ ଯଦି ମୋତେ ଆଜ୍ ଏ ଡକ୍ଟର ପଚାରିବେ, ମୁଁ 90% କି 95% ସିଓର କି ଦିସ୍ ଇଜ୍ ଦିଲ୍ଲୀପ ସାମନ୍ତରାୟ, ବିକଜ୍ ଅଫ୍ ଦି ଡିଟେଲ୍ସ ଇଟ୍ ଟୋଲ୍ଡ। ରେଷ୍ଟ ଅଲ୍ ଡିଏନ୍ଏ ଆନାଲିସିସ୍ କରିବା, ଯଦି ଗୋଟେ ବିବାଦ ଅଛି, ଦେୟାର ଲଟ୍ ଅଫ୍ ଥିଙ୍ଗ୍ସ ୱିଚ୍ ୱି କ୍ୟାନ୍ ପ୍ରୁଭ୍, ବଟ୍ ସମୱେର୍ ଆମକୁ ଗୋଟେ ଡିରେକ୍ସନ୍ ମିଳିଲା କି ଯାହା ସେ ପେସେଣ୍ଟ କହୁଛନ୍ତି, ୱି ହାଭ୍ ଟୁ ଗିଭ୍ ଇମ୍ପୋର୍ଟାନ୍ସ ଟୁ ୱାଟ୍ ହିଜ୍ ଟେଲିଂ। କାହିଁକି ଗୋଟେ ମଣିଷ ଯେତେବେଳେ କହୁଛି ମୁଁ ଏକ୍ସ, ମୋ ବାପା ନା ଏୟା, ମୋ ମା ନା ଏୟା, ମୋ ସ୍ତ୍ରୀ ଏୟା, ମୁଁ ପାଠ ଏତିକି ପଢ଼ିଛି, ଏବେ ବାହା ହେଇଛି, ଏମିତି ବାହା ହେଇଥିଲି, ଏ ଜାଗାରେ ବାହା ହେଇଥିଲି, ତୁ ଡିଟେଲ୍ସ ଏତେ କନଫିଡେଣ୍ଟଲି ଜଣେ କହିପାରିବ ନାହିଁ। ସୋ ଦ୍ୟାଟ୍ ଇଜ୍ ୱାଟ୍ ମୁଁ ଭାବିଲି, ଯେହେତୁ ସେ ଏଜିଟେଟେଡ୍ ଥିଲେ, ଆଗ୍ରେସିଭ୍ ଥିଲେ, ଏପଟ ସେପଟ କଥା କହୁଥିଲେ, ବଟ୍ ଯୋଉ ଡିଟେଲ୍ ନିଜ ବିଷୟରେ କହୁଛନ୍ତି, କ୍ଲାରିଟି ଆମକୁ ଟିକେ ମିଳିଲା, ଆଉ ସେ ଆମେ କହିପାରିବା ମୋଷ୍ଟ ପ୍ରୋବାବ୍ଲି ଦିଲ୍ଲୀପ ସାମନ୍ତରାୟ ବଞ୍ଚିଛନ୍ତି। ଦେଖନ୍ତୁ ଦେଖନ୍ତୁ, ଆଇ ୱିଲ୍ ଟେଲ୍, ମୁଁ କହିଲା 90-95%। ଆଜ୍ଞା ଦେଖନ୍ତୁ, କ୍ଲିୟର, ଦେଖନ୍ତୁ, ଯେତେବେଳେ ବିବାଦ ହବ ସେତେବେଳେ ଆମକୁ କ୍ଲାରିଟି ଦରକାର। ସୋ ଯଦି ତାଙ୍କ ଘର କହୁଛନ୍ତି ଇଏ ଦିଲ୍ଲୀପ ସାମନ୍ତରାୟ, ସେମାନେ କହୁଛନ୍ତି ମୋଷ୍ଟ ପ୍ରୋବାବ୍ଲି ଏଇଟା ଦିଲ୍ଲୀପ ସାମନ୍ତରାୟ, ନା ଇଫ୍ ଦେର୍ ଇଜ୍ ଏନି ବିବାଦ ଆମେ ଡିଏନ୍ଏ କରିଦେବା। କାହିଁକି ଆମ ପାଖରେ ଅନ୍ୟ ବଡ଼ିଟା, ଦେଖନ୍ତୁ ଏଇଟା କାଲି ରାତିର କଥା ହେଇଛି, କାଲି ରାତିରୁ ଆଜି ସକାଳେ ଆସିଛୁ। ସୋ ୱାନ୍ସ ଦେର୍ ଇଜ୍ ଏ କନ୍ଫ୍ଲିକ୍ଟ, ଯୋଉଟା କାଲି ରାତି ପର୍ଯ୍ୟନ୍ତ ଥିଲା, ଆମେ ମର୍ଣ୍ଣିଂରେ ଅଗେନ୍ ୱିଲ୍ ଡିସ୍କସ୍, ୱିଲ୍ ସି ହାଉ ଥିଙ୍ଗସ୍ ଆର୍ ମୁଭିଂ, ଆଣ୍ଡ ଇଫ୍ ରିକ୍ୱାର୍ଡ ଆମେ 100% ଡିଏନ୍ଏ କରିବା, କ'ଣ ପାଇଁ କରିବାନି? ନାଇଁ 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 ନାଇଁ, ଆବସୋଲ୍ୟୁଟଲି କମିଂ ଅନ୍ ଦି ରଙ୍ଗ। ଦେଖନ୍ତୁ, ନୋ ନୋ, ୟୁ ଆର୍ ରଙ୍ଗ, ଲେଟ୍ ମି ଟକ୍। ମୁଁ କହିବି ଆପଣଙ୍କୁ, ଗୋଟେ ଥାର୍ଡ ପାର୍ଟି ଆସିଥିଲା, ଗୋଟେ କାମ କରୁଥିଲା, ଉପରେ ଗୋଟେ ବ୍ଲାଷ୍ଟ ହେଲା, ଆମ କାମ ଆଜ୍ ଏ ହସ୍ପିଟାଲ ତାଙ୍କୁ ଇମିଡିଏଟଲି ଆଣିଲୁ, ଇମିଡିଏଟଲି 5 ଭେଣ୍ଟିଲେଟର ରଖିଲୁ, ନଟ୍ ଟେକିଂ ଏନି ଏ ସିଙ୍ଗଲ ପାଇ, 40 ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରୁଛୁ ତାଙ୍କ ଉପରେ, ଇଭନ୍ ରେଡି ଟୁ କମ୍ପେନ୍ସେସନ୍ ଦେବୁ ବୋଲିକି ଆମେ ରେଡି ହେଇଯାଇଛୁ, ଆଉ କମିଟ୍ କରିଦେଇଛୁ, ଦେଇଦେଇଥାନ୍ତୁ କାଲି ବିବାଦ ନ ହେଇଥିଲେ। ସୋ ଆଜ୍ ଏ ହସ୍ପିଟାଲ ଆମ କାମ ହେଉଛି ଟ୍ରିଟମେଣ୍ଟ, ଆଜ୍ ଏ ହସ୍ପିଟାଲ ଆମ କାମ ହେଉଛି ଆପଣ ଏକ୍ସ ହୁଅନ୍ତୁ, ୱାଇ ହୁଅନ୍ତୁ, ଜେଡ୍ ହୁଅନ୍ତୁ, କୋଉ ବି ରିଲିଜିଅନ୍ ହଉ, କୋଉ ବି କାଷ୍ଟ ହଉ, ଆମ କାମ ଆପଣଙ୍କୁ ଠିକ୍ କରିବା। ଆମେ ଦିଲ୍ଲୀପ ସାମନ୍ତରାୟ କି ଜ୍ୟୋତି ମଲ୍ଲିକ କରିକି ଠିକ୍ କରୁନୁ ଜଣକୁ, କାଲି ଜଣେ ଭେଣ୍ଟିଲେଟର ବସିଲା, ଇଟ୍ ଇଜ୍ ବିକଜ୍ ଅଫ୍ ଦି ଏଫର୍ଟ ଅଫ୍ 30 ଡକ୍ଟର୍ସ ଆଣ୍ଡ ଦି ହୋଲ୍ ମ୍ୟାନେଜମେଣ୍ଟ ୱିଚ୍ ଇଜ୍ ଗିଭେନ୍ ଏଫର୍ଟ। ଆପଣ ଦେଖିଥାନ୍ତେ ବଡ଼ିକୁ, ଆପଣ କେବେ ଭାବିନଥାନ୍ତି ବଞ୍ଚିବ କି ବଞ୍ଚିପାରିବ କି କଥା ହେଇପାରିବ। ଇଟ୍ ଇଜ୍ ଆୱାର ଏଫର୍ଟ, ଡୋଣ୍ଟ ଅଣ୍ଡରମାଇନ୍ ଅର୍ ଏଫର୍ଟ ବାଇ ପୁଟିଂ ଏ ବ୍ଲେମ୍ ଅନ୍ ଅସ୍ ଅନ୍ ଆଇଡେଣ୍ଟିଫିକେସନ୍। କାହିଁକି ଯେତେବେଳେ ତାଙ୍କ ଘର ଲୋକ ଆଇଡେଣ୍ଟିଫାଇ କରିପାରିଲେନି, 40 ଲୋକ ତାକୁ ଆଇଡେଣ୍ଟିଫାଇ କରିପାରିଲେନି ବଡ଼ି ଖୋଲିଲା ପରେ, ହାଉ ଡୁ ଏକ୍ସପେକ୍ଟ ଡକ୍ଟର, ଆମେ କ'ଣ ତାକୁ ଦେଖିଛୁ? ଶୁଣନ୍ତୁ, ଲିସନ୍ ଲିସନ୍ ସାର୍, ମ୍ୟାଡମ୍ ପ୍ଲିଜ୍ ଲିସନ୍ ଟୁ ମି। ଆମ କାମ ହେଉଛି ଯେତେବେଳେ ଗୋଟେ ଆସିଲା, ଗୋଟେ ଥାର୍ଡ ପାର୍ଟି ଯିଏ ତାଙ୍କୁ ଆଣିଲା, ସିଏ ଆଇଡେଣ୍ଟିଫାଇ କଲା, ତାପରେ ଘରବାଲା ଦେଖିଲେ ତାଙ୍କୁ, ଆମେ ପଠେଇଲୁ, ଯେତେବେଳେ ଡେଥ୍ ହେଲା ପୋଲିସ ପାଖକୁ ପଠେଇଲୁ, ପୋଲିସ ଇନକ୍ୱେଷ୍ଟ କରୁଛି, ଗାର୍ଡିଆନ ସାଇନ୍ କରୁଛନ୍ତି କି ଏଇଟା ଆମ ବଡ଼ି, ଦ୍ୟାଟ୍ ଇଜ୍ ଭେରି ଆସ୍ପେକ୍ଟ। ତାପରେ ପୋଷ୍ଟମର୍ଟମ୍ ହେଲା, ତାପରେ ନିଜ ବଡ଼ି, ତାପରେ 50 ଲୋକ ଯାଇକି ଜଳେଇଲେ। ସୋ ହସ୍ପିଟାଲର କାମ, ଦେଖନ୍ତୁ, ଏକ୍ସ ୱାଇ ଜେଡ୍ କିଏ ଆମେ ଜାଣିପାରିବା ନାହିଁ।
ଇଟ୍ ଇଜ୍ ନଟ୍ ପସିବଲ୍ ଆଜ୍ ଏ ଡକ୍ଟର ଆପଣ ଭାବନ୍ତୁ ଆପଣ ଡକ୍ଟର ହେଲେ କାହିଁକି କ୍ୟାନ୍ ୟୁ ଆଇଡେଣ୍ଟିଫାଏ ମୋ କାମ ସେ ଯେଉଁ ଅବସ୍ଥା ଅଛି ଆପଣ ଦେଖିଲେ ଆପଣଙ୍କର ବି ହାଡ଼ ଜଳିଯିବ ବଡି ନାହିଁ ବଡି ନାହିଁ ବଡି ନାହିଁ ଲିଭିଂ ପର୍ସନ୍ ଇଟ୍ ୱାଜ୍ ନଟ୍ ବଡି ୱେନ୍ ଇଟ୍ କମ୍ ଦେୱର୍ ହ୍ୟୁମାନ୍ ବିଙ୍ଗସ୍ ଆପଣ ମୋ ଭଳିଆ ରକ୍ତ ମାଂସ ନିଶ୍ୱାସ ନେଉଥିଲେ ଆମ କାମ ଇଣ୍ଟିବେଟ୍ କରିବା ଶୁଣନ୍ତୁ ଇଟ୍ ଇଜ୍ ଏଭ୍ରିଥିଙ୍ଗ୍ ଇଜ୍ ନଟ୍ ଫର୍ ଦି ମିଡ଼ିଆ ଆମେ ଘର ଲୋକଙ୍କୁ ବାର ବାର କହୁଥିଲୁ ତାଙ୍କ ରିଲେଟିଭ୍କୁ ପ୍ରୋଗ୍ନୋସିସ୍ କ'ଣ ଡାଇଗ୍ନୋସିସ୍ କ'ଣ ୱି ଡିଡ୍ ନଟ୍ ୱାଣ୍ଟ କେଓସ୍ ଇନ୍ ଦି ହସ୍ପିଟାଲ୍ ୱି ଡିଡ୍ ନଟ୍ ୱାଣ୍ଟ ଏ ହାଲା ଦେଖନ୍ତୁ ଆମେ ଯଦି ପେସେଣ୍ଟର ଗାର୍ଡିଆନ୍କୁ ଭୁଲ କହିଥାନ୍ତୁ ତାଙ୍କଠୁ କରିଥାନ୍ତୁ ତାହେଲେ ଆମକୁ ଆପଣ ବ୍ଲେମ୍ କରିଥାନ୍ତୁ ଆଟ୍ ଦ୍ୟାଟ୍ ମୋମେଣ୍ଟ ହ୍ୱାଟ୍ ୱାଜ୍ ଇମ୍ପୋର୍ଟାଣ୍ଟ ଇଜ୍ ଟେକିଂ କେୟାର ଅଫ୍ ଦେୟାର ଲାଇଫ୍ ହ୍ୱାଟ୍ ୱାଜ୍ ଇମ୍ପୋର୍ଟାଣ୍ଟ ଇଜ୍ ତାଙ୍କ ଗାର୍ଡିଆନ୍କୁ ଟେକ୍ କେୟାର ନେବା ହ୍ୱାଟ୍ ୱାଜ୍ ଇମ୍ପୋର୍ଟାଣ୍ଟ ଇଜ୍ ନଟ୍ ଗିଭିଂ ମିଡ଼ିଆ ବାଇଟ୍ସ ହ୍ୱାଟ୍ ୱାଜ୍ ଇମ୍ପୋର୍ଟାଣ୍ଟ ଇଜ୍ ଗେଟିଂ ଦି ବେଷ୍ଟ ଟିମ୍ ପସିବଲ୍ ଟୁ ସେଭ୍ ଦେୟାର ଲାଇଫ୍ ଆମେ ଚେଷ୍ଟା କରିକି ଦୁଇ ଜଣଙ୍କୁ ଚେଷ୍ଟା କରୁଛୁ ପ୍ଲିଜ୍ ଗିଭ୍ ଆପ୍ରିସିଏସନ୍ ଇଫ୍ ନଟ୍ ଦ୍ୟାଟ୍ ପ୍ଲିଜ୍ ଖବର ପାଉଛି କି ମୋ ପୁଅକୁ ଏମିତି ହେଇଗଲା ସେ ଦୌଡ଼ିକି ଆସୁଛି ଆଇସିୟୁ ସେଟ୍ଅପ୍ ଦେଖନ୍ତୁ ମ୍ୟାଡ଼ାମ୍ ଯାହା କ୍ୱେଶ୍ଚିନ୍ ପଚାରିଲେ ବଡ଼ ଭେରି ରାଇଟ୍ କ୍ୱେଶ୍ଚିନ୍ ପଚାରିଲେ କିନ୍ତୁ କେବେ କେବେ ବର୍ନ ଇଞ୍ଜରୀକୁ ଆସେସ୍ କରିବାକୁ ଟାଇମ୍ ଲାଗେ କି କେତେ ଲେଭେଲ୍ରେ ଅଛି କେତେ ପରସେଣ୍ଟେଜ୍ ଅଛି କାହାର ଗୋଡ଼ ପଳେଇଛି କାହାର ହାତ ପଳେଇଛି ବାଇ ଚାନ୍ସ ସବୁ ମିଶେଇ କଲାବେଳକୁ ଇଟ୍ ଟେକ୍ସ ଟାଇମ୍ ଗୋଟେ ଏକ୍ସପର୍ଟ ଆସିବ ଦେଖିବ ସୁପରଫିସିଆଲ୍ ଯାଇଛି କି ବର୍ନର ଆସେସ୍ମେଣ୍ଟ ଟିକେ ଡିଫିକଲ୍ଟ ଇଟ୍ ଇଜ୍ ନଟ୍ ଇଜି ଆରମ୍ଭରେ ଆପଣ ଲାଗୁଥିବ ସୁପରଫିସିଆଲ୍ ଅଛି କିନ୍ତୁ ଯେତେବେଳେ ସର୍ଜନ୍ ଆସି ଖୋଲିବ ଦେଖିବ ବହୁତ ଡିପ୍ ଅଛି ଇନ୍ଫେକ୍ସନ୍ ହେଇଯାଇଛି କି ସୋ ୟୁ ଆର୍ ରାଇଟ୍ ଇନ୍ ଦ୍ୟାଟ୍ କ୍ୱେଶ୍ଚିନ୍ ଟେକ୍ନିକାଲି ୟୁ ଆର୍ ଆସ୍କିଂ ଏ ଭେରି ରାଇଟ୍ କ୍ୱେଶ୍ଚିନ୍ ବଟ୍ କେବେ କେବେ କ'ଣ ହୁଏ ୱି ଆର୍ ନଟ୍ ସାଙ୍ଗେ ସାଙ୍ଗେ ଆମେ ଲାଇଫ୍ ବଞ୍ଚିବା ବିଷୟରେ ଭାବୁ ଆସେସ୍ମେଣ୍ଟ ନାହିଁ ନିଶ୍ୱାସଟା ଯାଉଛି କି ନାହିଁ ସୋ ଦ୍ୟାଟ୍ ଇଜ୍ ୱେର୍ ୱି ହାଭ୍ ଟେକନ୍ ଲିଟିଲ୍ ଟାଇମ୍ ଭୁଲ କାହାର ଦେଖନ୍ତୁ ଆମକୁ ଜଣେ ଆଇଡେଣ୍ଟିଫାଏ କଲା ବଡି ଆପଣ କହିଲା ଇଏ ଆପଣଙ୍କ ପୁଅ କିନ୍ତୁ ଯେତେବେଳେ ବାପା ଆସୁଛି ଭାଇ ଆସୁଛି ସିଏ ତ ଆଇଡେଣ୍ଟିଫାଏ କରିବା କଥା ଦେଖ କାହିଁକି ଗୋଟେ ବଡିର ଗୋଟେ ଷ୍ଟ୍ରକ୍ଚର୍ ଅଛି ମେ ବି ତାଙ୍କ ଛୁଆକୁ ମୁହଁ ଦେଖିକି ସେମାନେ ଡରି ଯାଉଛନ୍ତି ଇଟ୍ ଇଜ୍ ଲିଟିଲ୍ ଗୋଟେ ଯେତେବେଳେ ଆପଣ ଦେଖିବେ ନିଜ ଛୁଆ ନିଜ ଭାଇ ନିଜ ଭଉଣୀ ଟିକେ ପଡ଼ିଯାଇଛି ଇଟ୍ ଇଜ୍ ନଟ୍ ଏ ଭେରି ଗୁଡ୍ ସାଇଟ୍ ସୋ ଲୋକ ଆଉ ଆକୁ ଭାବୁନାହାନ୍ତି କ'ଣ ହେଇଛି କି ଚୁଟିଟା ପଡ଼ିଯାଇଥିଲା ଆଇ ଲାସେସ୍ଟା ପଡ଼ିଯାଇଥିଲା ଏଇ ଯେଉଁ ଆଇ ଲାସେସ୍ ଆଉ ଚୁଟି ଯଦି ପଡ଼ିଯିବ ନା ବଡି ଡିସ୍ଫିଗର୍ ହେଇନଥିଲା କିନ୍ତୁ ଟିକେ ଉଲ୍ଟା ଦେଖାଯାଏ ଆଉ ଯେହେତୁ ଟିକେ ସ୍ୱେଲିଂ ଥାଏ ସମସ୍ତେ ଏକାଭଳିଆ ମୋଟାମୋଟି ଟିକେ ଟିକେ ଦେଖାଯାଆନ୍ତି ମାନେ ପତଳାଟା ଟିକେ ମୋଟା ଦେଖାଯାଏ ଆଉ ଲୋକ ଗୋଡ଼ ଦେଖିପାରନ୍ତିନି କାହିଁକି ଆମେ ଟିକେ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରି ରଖୁ ଇନି ଆଇସିୟୁ କ'ଣ ଆମେ କଭର୍ କରି ରଖୁଛୁ ନା ସେତିକି ଭାବିନଥିଲେ କେବେ ଦେଖନ୍ତୁ ଆଟ୍ ଦ୍ୟାଟ୍ ମୋମେଣ୍ଟ ସମୟ ଏତେ ଡାଉନ୍ ହେଇଯାନ୍ତି ଯେ ସେମାନେ ଆଗକୁ ଆଉ ଭାବିପାରନ୍ତିନି ମାନେ ଇଟ୍ ଇଜ୍ ୟୁ ହାଭ୍ ଟୁ ଅଣ୍ଡରଷ୍ଟାଣ୍ଡ ଦି ଇମୋସନ୍ସ ଅଲ୍ସୋ ବିହାଇଣ୍ଡ ଇଟ୍ ଇଟ୍ ଇଜ୍ ଅଲୱେଜ୍ ନଟ୍ ଦି ଫିଜିକାଲ୍ ନାଇଁ ପ୍ରୋବ୍ଲେମ୍ ଶୁଣନ୍ତୁ ଯାହା ଦେଖନ୍ତୁ ଅନ୍ନୋନ୍ ବଡି ଇଜ୍ ଡିଫରେଣ୍ଟ ନା ଆମ ପାଖେ ଦୁଇଟା ଆକ୍ସିଡେଣ୍ଟ କେସ୍ ସପୋଜ୍ ଆସିଛି ଯଦି ଆପଣ କହୁଛନ୍ତି ଇଏ ମୋ ପୁଅ ଇଏ କହୁଛି ଇଏ ମୋ ଝିଅ ତାହେଲେ କନ୍ଫ୍ଲିକ୍ଟ ହେଲାନି ନା ଏବେ ପର୍ଯ୍ୟନ୍ତ କନ୍ଫ୍ଲିକ୍ଟ ନଥିଲା ସାର୍ ଏବେ ମୁଁ କନ୍ଫ୍ଲିକ୍ଟ କାଲି ଯେତେବେଳେ ଜଣେ ଉଠିଲା ଭେଣ୍ଟିଲେଟର୍ ବାହାରିଲା ସିଏ ତ ନିଜକୁ କହିଲା ମୁଁ ଦିଲୀପ ସାମନ୍ତରାୟ ଦେନ୍ ଦି କନ୍ଫ୍ଲିକ୍ଟ କିନ୍ତୁ ଆ ଫ୍ୟାମିଲି ତ ଏବେ ବି ଡିସ୍ପ୍ୟୁଟ୍ କରୁନାହାନ୍ତି ଆ ଫ୍ୟାମିଲି ଡିସ୍ପ୍ୟୁଟ୍ କରୁନାହାନ୍ତି ଡିସ୍ପ୍ୟୁଟ୍ କରୁନାହାନ୍ତି ଆମେ କେମିତି କରିବା ଡିସ୍ପ୍ୟୁଟ୍ ହେଲେ ସିନା ଦିନେ କରା ହବ ସବୁ ବର୍ଡର୍ ତ ବି ଡୋଣ୍ଟ ଡୁ ନାଇଁ କ୍ଲାରିଫିକେସନ୍ ଦଉଛି ଯଦି ଫର ଏକ୍ସାମ୍ପଲ ଆମର ଯୋଉ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ମଲ୍ଟିପଲ୍ କ୍ଲେମେଣ୍ଟ ଅଫ୍ ୱାନ୍ ବଡି ଯେତେବେଳେ ହେଲା ସେଇ ଟାଇମ୍ରେ ଗଭର୍ଣ୍ଣମେଣ୍ଟ ଭାବିଲେ କି ଆମକୁ ଡିଏନ୍ଏ ଟେଷ୍ଟ କରିବାକୁ ପଡିବ କାହିଁକି ନା ତାଙ୍କ ପାଖରେ ତାଙ୍କ ରିଲେଟିଭ୍ସ ୱାନ୍ ଟୁ ୱାନ୍ ଡିସ୍କସନ୍ କରିବା ପାଇଁ କାଉନ୍ସିଲିଂ କରିବା ପାଇଁ ଆସୁନଥିଲେ ଆମ ପାଖରେ ଯୋଉ ହେଲା ତାଙ୍କ ରିଲେଟିଭ୍ସ ଆମକୁ ଘେରିକି ଆମକୁ ବଡି ଏବେ ହ୍ୟାଣ୍ଡ ଓଭର କର ବୋଲି କହିଲେ ଆମେ ବଡି ପୁଲିସକୁ ହ୍ୟାଣ୍ଡ ଓଭର କଲୁ ତାପରେ ପୁଲିସ ତାଙ୍କୁ ବଡି ହ୍ୟାଣ୍ଡ ଓଭର କଲା ସେମାନେ ଥରଲି ବଡି ଦେଖିଛନ୍ତି ଯେତେବେଳେ ରିଲେଟିଭ୍ ତାଙ୍କ ପାଖରେ ଅଛନ୍ତି ଏଇଟା ହେଲା ଯାହାର ଡେଥ୍ ହେଇଯାଇଛି ତାଙ୍କ କେସ୍ ଯିଏ ଆଲାଇଭ୍ ଅଛନ୍ତି କାଲି ମର୍ଣ୍ଣିଂ ପର୍ଯ୍ୟନ୍ତ ତାଙ୍କ ରିଲେଟିଭ୍ ଯାଇକି ତାଙ୍କୁ ଡାକିଛନ୍ତି ଜ୍ୟୋତି ଜ୍ୟୋତି ବୋଲି ଡାକିଛନ୍ତି ପେସେଣ୍ଟ ବି ରେସ୍ପଣ୍ଡ କରିଛି ତ ସେମାନେ ବି ଥରେ ବି କେହି ଆମ ପାଖକୁ ଆସିକି କହିନାହାନ୍ତି କି ବଡି ବୋଧେ ଆମର ନୁହେଁ ବୋଲିକି ସେମାନେ କନ୍ସେପ୍ଟ ସେମାନେ ଯୋଉ ପୋଲିସର ଇନକ୍ୱେଷ୍ଟରେ ସାଇନ୍ କରିକି ଦେଇଛନ୍ତି କି ଦିସ୍ ବଡି ହାଜ୍ ବିନ୍ ଆଇଡେଣ୍ଟିଫାଏଡ୍ ଆଜ୍ ଦିଲୀପ ସାମନ୍ତରାୟ କରିକି ସେ ନିଜେ ସାଇନ୍ କରିକି ତାପରେ ବଡି ହ୍ୟାଣ୍ଡ ଓଭର ନେଇଛନ୍ତି ପୋଲିସ ଏଇଟା ଏତେ ଇମୋସନାଲ ଟର୍ବ୍ୟୁଲେନ୍ସରେ ସମସ୍ତେ ଯାଉଛନ୍ତି ଇଭେନ୍ ଆଜ୍ ଏନ୍ ଅର୍ଗାନାଇଜେସନ୍ ଆମେ କାହାକୁ ବ୍ଲେମ୍ କରିବାକୁ ଚାହୁଁନୁ ମିସ୍ ଆଇଡେଣ୍ଟିଫିକେସନ୍ ହେଇଛି ବଟ୍ ଆଇ ଆମ୍ ସରପ୍ରାଇଜ୍ଡ କି ଏତେ ଜଣ ଫ୍ୟାମିଲି ମେମ୍ବର୍ସ ଇନଭଲ୍ଭ ହେଇସାରିଲା ପରେ ଏତେ ଜଣ ଲୋକ ଇନଭଲ୍ଭ ହେଇସାରିଲା ପରେ ଯେଉଁମାନେ ନିଜକୁ ଦାଦା କାକା ପୁଅ ୱାଇଫ୍ ସବୁ କହୁଛନ୍ତି ସେମାନେ କେମିତି ଆଇଡେଣ୍ଟିଫାଇ କରିପାରୁନାହାନ୍ତି ଆଉ ୱି ଆଜ୍ ଏନ୍ ହସ୍ପିଟାଲ ଆଜ୍ ଏନ୍ ଅର୍ଗାନାଇଜେସନ୍ ଆମେ ଥାର୍ଡ ପାର୍ଟି ଏଜେନ୍ସିର ଲୋକକୁ କେମିତି ଆଇଡେଣ୍ଟିଫିକେସନ୍ ରେସ୍ପନ୍ସିବିଲିଟି ଆମ ଉପରେ ଦିଆଯାଉଛି।